ଆମ ଅଭିନନ୍ଦନ ଜ୍ଞାପନ କରୁଛୁ ତାଙ୍କର ଉପସ୍ଥିତି ପାଇଁ। ବିଶେଷ କରି ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହୋଇଥିବା ଆମର ସାମ୍ବାଦିକ ବନ୍ଧୁଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଏ ଅବସରରେ କୃତଜ୍ଞତା ଜଣାଉଛୁ, ଅଭିନନ୍ଦନ ଜ୍ଞାପନ କରୁଛୁ। ବର୍ତ୍ତମାନ ଆମର ଅତିଥିମାନେ ମଞ୍ଚ ନିକଟକୁ ଆସୁଛନ୍ତି। ବର୍ତ୍ତମାନ ଆମେ ମହାମାନବ ବୁଦ୍ଧ ଏବଂ ସମ୍ବିଧାନ ପ୍ରଣେତା ଡକ୍ଟର ବିଆର୍ ଆମ୍ବେଦକରଙ୍କ ଫଟୋଚିତ୍ର ନିକଟରେ ପୁଷ୍ପାଞ୍ଜଳି ଅର୍ପଣ କରିବା ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ ଅତିଥିମାନଙ୍କୁ ବିନମ୍ର ନିବେଦନ କରୁ। ତମ ସୌମ ଜ୍ୟୋତିର୍ଗମୟ ଅସୋଦୋମା ସଦଗମୟ ଅଜ୍ଞାନ ରୂପକ ଅନ୍ଧାରକୁ ଜ୍ୱଳିତ କରିବା ପାଇଁ ପ୍ରଦୀପ ଜ୍ୱଳନର ଆବଶ୍ୟକତା ହୋଇଥାଏ। ଆଜି ଆମର ସମ୍ମାନନୀୟ ଅତିଥି ସମ୍ମାନସ୍ପଦ ଅତିଥି ଶ୍ରୀଯୁକ୍ତ କୁମାର ମଣ୍ଡଳୀ ଅଛନ୍ତି, ସେ ମଧ୍ୟ ମଞ୍ଚାସୀନ ହେବେ। ମଞ୍ଚାସୀନ ହେବେ ବର୍ତ୍ତମାନ ମୁଁ ନିବେଦନ କରିବି ଆମ ଗଣରେ ମୁଖ୍ୟ ଅତିଥି ମୁଖ୍ୟ ବକ୍ତା ମଞ୍ଚାସୀନ ଅଛନ୍ତି, ସ୍ଥାନୀୟ ସରପଞ୍ଚ ସମ୍ମାନନୀୟ ସରପଞ୍ଚ ସେ ବି ଉପସ୍ଥିତ ଅଛନ୍ତି। ମଞ୍ଚାସୀନ ହେବା ପାଇଁ ନିବେଦନ କରିବି ଆମ ଗଣରେ ଅଛନ୍ତି ଅଧ୍ୟାପକ ଭୈରବ ଜେନା, ତାଙ୍କୁ ମଧ୍ୟ ନିବେଦନ କରିବି ସେ ମଞ୍ଚାସୀନ ହେବେ। କର୍ମକର୍ତ୍ତାମାନଙ୍କୁ ନିବେଦନ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ କର୍ମକର୍ତ୍ତାଙ୍କୁ ନିବେଦନ କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବା ପାଇଁ। ଆମେ ପୁଷ୍ପଗୁଚ୍ଛ ଅର୍ପଣ କଲାବେଳେ ଆମେ ଟିକେ କରତାଳି ଦେଇ ସ୍ୱାଗତ କରିବା ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବାବେଳେ। ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ପୁଷ୍ପଗୁଚ୍ଛ ଏବଂ ବ୍ୟାଜ୍ ଅର୍ପଣ କରିବେ ଆମର କର୍ମକର୍ତ୍ତାମାନେ। ଦଳିତ ନିଷ୍ପେଷିତ ଅଛନ୍ତି, ନ୍ୟାୟ ପାଉନାହାନ୍ତି, ସେଇମାନଙ୍କୁ ତାଙ୍କ ସଂଗଠନ ମାଧ୍ୟମରେ ନ୍ୟାୟ ଯୋଗାଇବା ପାଇଁ ସେ ସର୍ବଦା ତତ୍ପର ଅଛନ୍ତି। ଆମର ନିମନ୍ତ୍ରଣ ରକ୍ଷା କରି ସୁଦୂର ଭୁବନେଶ୍ୱରରୁ ସେ ଏଠି ଉପସ୍ଥିତ ହୋଇଛନ୍ତି। ସେ ସମ୍ମାନନୀୟ ମହାଶୟ ହେଉଛନ୍ତି ଅଭିରାମ ମଲ୍ଲିକ ମହୋଦୟ, ଯିଏକି ସଂଯୋଜକ ଓଡ଼ିଶା ମୂଳ ନିବାସୀ ସଂଗଠନ ଓଡ଼ିଶା। ତାଙ୍କୁ ଏ ଅବସରରେ ମୁଁ ଆନ୍ତରିକ କୃତଜ୍ଞତା ଜଣାଇବି, ଅଭିନନ୍ଦନ ଜ୍ଞାପନ କରୁଛି ତାଙ୍କର ଉପସ୍ଥିତି ପାଇଁ।